ସମସ୍ତଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି, କେଉଁ ଛଅଟି ଗୁଣ ଷଡ଼ରିପୁ ଠାରୁ ଅତ୍ୟନ୍ତ ଭୟଙ୍କର, କ୍ଷତିକାରକ ଓ ଉନ୍ନତିର ପ୍ରତିବନ୍ଧକ ଅଟେ। ପିଲାଟି ଦିନରୁ ଆମେ ଶୁଣି ଆସିଛୁ, ଏବେ ବି ଶୁଣୁଛୁ ଯେ ଷଡ଼ରିପୁ ହେଉଛି ଜୀବନ ପାଇଁ କ୍ଷତିକାରକ। ଷଡ଼ରିପୁ ତ୍ୟାଗ କଲେ ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ବୁଦ୍ଧଙ୍କର ଅତି ପରିଚିତ ବାଣୀ, "କାମନାର ବିନାଶରେ ଦୁଃଖର ବିନାଶ", ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ କେତେ ଦୂର କାର୍ଯ୍ୟରେ ଲଗାଇଥାନ୍ତି ଏବଂ ଷଡ଼ରିପୁ ତ୍ୟାଗ କରି କେତେ ଦୂର ଲୋକ ଉପକୃତ ହୋଇଛନ୍ତି, ତାହାକୁ ଏଠାରେ ଆଲୋଚନା କରିବା ସମୀଚୀନ ନୁହେଁ। କିନ୍ତୁ ଏହା ଦେଖାଯାଇଛି ଯେ ଷଡ଼ରିପୁ ଠାରୁ ଅନ୍ୟ ଛଅଟି ଗୁଣ ଅତ୍ୟନ୍ତ କ୍ଷତିକାରକ ଏବଂ ଜୀବନର ଉନ୍ନତିର ବିରାଟ ପ୍ରତିବନ୍ଧକ ଅଟେ, ଯାହା ଈଶ୍ୱରଙ୍କ ଆଶୀର୍ବାଦ ବି ମିଳିବାର ସମ୍ଭାବନା ନଥାଏ। ଉକ୍ତ ଛଅଟି ଗୁଣ କ'ଣ, ପ୍ରଥମେ ଜାଣିନେବା, ତାପରେ ଏଗୁଡ଼ାକର ପ୍ରତ୍ୟେକ ବିଶ୍ଳେଷଣ କରାଯିବ। ଛଅଟି ଗୁଣ ହେଲା ଲଜ୍ଜା ନ ଛାଡ଼ିବା, ଭାବ ବିହ୍ୱଳ ହେବା, ନାହିଁ ନ କହିବା, ଅନ୍ତର୍ମୁଖୀ ନ ହେବା, ସଂସାରକୁ ଅନୁଧ୍ୟାନ ନ କରିବା ଓ ବୈଜ୍ଞାନିକ ପଦ୍ଧତି ନ ଆପଣେଇବା। ଉକ୍ତ ଛଅଟି ଖରାପ ଗୁଣ ଷଡ଼ରିପୁ ଠାରୁ ଅତ୍ୟନ୍ତ କ୍ଷତିକାରକ। ଏହାକୁ ବିଶ୍ଳେଷଣ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରଥମ ଖରାପ ଗୁଣ ହେଲା ଆମେ ଲଜ୍ଜା ନ ଛାଡ଼ିବା। ଲଜ୍ଜାକୁ ଜାବୁଡ଼ି ଧରିବା ଉନ୍ନତିରେ ପ୍ରତିବନ୍ଧକ ଅଟେ। ଲଜ୍ଜା ଆବଶ୍ୟକ ଅଟେ। ଲଜ୍ଜାକୁ ଶାଳୀନତା ଦୃଷ୍ଟିରୁ, ଭଦ୍ରତା ପାଇଁ, ମାନ ସମ୍ମାନ ପାଇଁ ଲଜ୍ଜାକୁ ଆଭୂଷଣ କରିବା ଠିକ୍ ଅଟେ। କିନ୍ତୁ ଅନ୍ୟ ପ୍ରସଙ୍ଗରେ ବା ଅନ୍ୟାନ୍ୟ ସବୁ ଜାଗାରେ ଲଜ୍ଜାକୁ ଜାବୁଡ଼ି ଧରିଲେ କେବେ ବି ଉନ୍ନତି ହେଇପାରିବ ନାହିଁ। ତାହା ମଣିଷକୁ ବର୍ବାଦ କରିଦିଏ। ଏଠାରେ ଗୋଟେ ଉଦାହରଣ ନିଆଯାଉ। ଗୋଟିଏ ପିଲା ଭଲ ଗୀତ ଗାଏ କିମ୍ବା ଡ୍ୟାନ୍ସ କରେ କିମ୍ବା ଭଲ ଭାଷଣ ଦେବାର ତା ପାଖରେ କଳା ଅଛି, ବହୁତ କଥା ସେ ଜାଣିଛନ୍ତି, କିନ୍ତୁ ଲଜ୍ଜା ସଙ୍କୋଚ କରି ସେ ଷ୍ଟେଜକୁ ଯାଆନ୍ତି ନାହିଁ। କିଏ କ'ଣ ଭାବିବ ବା ତାଙ୍କୁ କିଏ କାଳେ କ'ଣ କହିବ, ଏହି ଲଜ୍ଜାବୋଧ କରି ସେ ତାଙ୍କର ଗୁଣକୁ ପ୍ରକାଶ କରନ୍ତି ନାହିଁ, ଯାହାଫଳରେ ନିଜର କ୍ଷତି ହେବା ସହିତ ତାଙ୍କର ଯେଉଁ ଗୁଣ ବା ଯାହା ତାଙ୍କର ଭାବକୁ ସମାଜ ବୁଝିପାରେ ନାହିଁ ବା ସମାଜର କାର୍ଯ୍ୟରେ ଆସିପାରେ ନାହିଁ। ତେଣୁ ଲଜ୍ଜାକୁ ଜାବୁଡ଼ି ଧରିବା ଅପେକ୍ଷା ଲଜ୍ଜାକୁ ଛାଡ଼ିଲେ ହିଁ ଉନ୍ନତିର ବାଟ ଖୋଲିବ ଏବଂ ସଫଳତା ପ୍ରାପ୍ତ ହୋଇପାରିବେ। ଦ୍ୱିତୀୟ ବିଷୟ ହେଲା ଭାବ ବିହ୍ୱଳ ବା ଭାବପ୍ରବଣ ରହିବା। ଅଧିକାଂଶ କ୍ଷେତ୍ରରେ ଆମେ ଅନ୍ୟର ଦୁଃଖ ଦେଖିଲେ, ଅନ୍ୟକୁ ସାହାଯ୍ୟ କଲାବେଳେ ବା ଆମେ କୌଣସି ଗୋଟେ ଘଟଣାକୁ ଦେଖିଲା ପରେ ଅତ୍ୟଧିକ ଭାବବିହ୍ୱଳ ହୋଇ ଆମେ ନିଆଁକୁ ଡେଇଁଲା ଭଳି ଡେଇଁ ପଡ଼ୁ, ଯାହାଫଳରେ ଆମର ହିଁ କ୍ଷତି ଘଟେ। ଅନ୍ୟାୟକୁ ଦେଖିଲେ ହଠାତ୍ ଉତ୍କ୍ଷିପ୍ତ ହୋଇଯିବା, କୌଣସି ଜାଗାରେ ଜଣେ ସାହାଯ୍ୟ ମାଗିଲା ବେଳେ ଆମେ ଅତ୍ୟନ୍ତ ଭାବବିହ୍ୱଳ ହୋଇ ତାକୁ ସାହାଯ୍ୟ କରିବାକୁ ଯାଇ ନିଜେ ଫସିଯିବା ନିଶ୍ଚିତ ଭାବରେ ଏକ ଖରାପ ଗୁଣ ଅଟେ। ଜମି କ୍ରୟ ବିକ୍ରୟ ବେଳେ, ବିବାହ ବେଳେ ଯଦି ଆମେ ଭାବବିହ୍ୱଳ ହେବା, ଯଦି ଆମେ ସଚେତନ ନ ରହିବା, ଯଦି ଆମେ ତାକୁ ଠିକ୍ ଭାବରେ ପରଖି ତନଖି ନ ଯଦି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଉଦାହରଣ ଏଠାରେ ନିଆଯାଉ। ଗୋଟେ ଲୋକ ଯଦି କରେଣ୍ଟ ସହିତ ସିଏ ଲାଗିଯାଇ ତାର ସିଏ ବିପଦରେ ପଡ଼ିଯାଇଛି, ତାହେଲେ ପ୍ରଥମେ ଆମେ ଭାବବିହ୍ୱଳ ହୋଇ ତାକୁ ଯାଇ ଧରିଦେଇ ଆମେ ନିଜେ ମରିଯିବା ଅପେକ୍ଷା ପ୍ରଥମେ ମେଇନ୍ ସୁଇଚ୍ ବନ୍ଦ କରିବା କିମ୍ବା ଇନ୍ସୁଲେଟେଡ୍ ବଡି ସହିତ ଆମେ ଠିଆ ହୋଇ ତାକୁ ରକ୍ଷା କରିବା ହେଉଛି ପରମ ଧର୍ମ। ଏଠାରେ ଭାବବିହ୍ୱଳର ସ୍ଥାନ ନାହିଁ। ଜୀବନ ସଂଗ୍ରାମରେ ଯେ ଅତ୍ୟଧିକ ଭାବବିହ୍ୱଳ ହୋଇଯାଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ବିପଦର ପରିମାଣ ବୃଦ୍ଧି ହୋଇଯାଇଛି। ଅନ୍ୟ ଏକ ଉଦାହରଣ ହେଲା ଯେ ଜଣେ ଯଦି ନଦୀରେ ଭାସିଯାଆନ୍ତି କିମ୍ବା ଅମ୍ଳଜାନ ଅଭାବରୁ ସେ ଯଦି ଧଇଁ ସଇଁ ହୁଅନ୍ତି କୌଣସି କୂଅ ଖୋଳିଲା ବେଳେ, ସେତେବେଳେ ଆମେ ପ୍ରଥମେ ପ୍ରିକସନ୍ ନେଇ ବା ସାବଧାନତା ନେଇ ତାଙ୍କୁ ସାହାଯ୍ୟ କରିବା ବା ତାଙ୍କର ବିପଦର ପରିମାଣକୁ କମ୍ କରିବା ପାଇଁ ଚେଷ୍ଟା କରିବା ଉଚିତ ଅଟେ। ସମାଜ ସେବା କରିବା, ପର ସେବା କରିବା ପରମ ଧର୍ମ, ଏହା ନିଃସନ୍ଦେହ। କିନ୍ତୁ ନିଜକୁ ଯଦି ସୁରକ୍ଷିତ ନ ରଖି ଅତ୍ୟଧିକ ଭାବବିହ୍ୱଳ ହୋଇ ସେହି ଅସୁବିଧାକୁ ଡେଇଁ ପଡ଼ିବେ, ସିଏ ମରିବା ସହିତ, ତାଙ୍କର ପତନ ହେବା ସହିତ ନିଜର ବି ପତନ ଘଟିଥାଏ। ସେଥିପାଇଁ ସବୁବେଳେ ଭାବବିହ୍ୱଳ ଅପେକ୍ଷା ଗୋଟେ ସାଇଣ୍ଟିଫିକ୍, ଟେକ୍ନିକାଲ ଏବଂ ଲିଗାଲ ୱେରେ ସମସ୍ୟାକୁ ଯଦି ଆମେ ହ୍ୟାଣ୍ଡେଲ୍ କରିବା, ତାହେଲେ ଆମର ଉନ୍ନତି ହେବ ଏବଂ ଜୀବନରେ ବିପଦର ପରିମାଣ କମ୍ ରହିବ। ତୃତୀୟ ବିନ୍ଦୁ ହେଲା, ନାଇଁ ନ କହିବା ଶିଖିବା ଉଚିତ ଅଟେ। ଆମେ ନାହିଁ କହିପାରୁନାହୁଁ। ଅଧିକାଂଶ କ୍ଷେତ୍ରରେ ଆମେ ନାହିଁ କହିବାର ଶିଖୁନାହୁଁ। ଅଧିକାଂଶ ଲୋକ ସବୁ କଥାରେ ହଁ କରିଥାନ୍ତି। କ୍ୱଚିତ ଲୋକ ନାହିଁ କରିବା ଶିଖିଥାନ୍ତି। ସେମାନେ ହିଁ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି। ଉଦାହରଣ ହେଲା, ଆମର ଯଦି ପାଠପଢ଼ା ସମୟ ଥିବ, ଆମେ ପାଠ ପଢ଼ୁଥିବା, ଯଦି କୌଣସି ସାଙ୍ଗ ଡାକିଦେଲା କୁଆଡ଼େ ଯିବା ପାଇଁ, ଆମେ ତାକୁ ସେଠାରେ ନାହିଁ କହିପାରୁନାହୁଁ। କାରଣ ଆମେ ନାହିଁ କହିଲେ କାଳେ ସାଙ୍ଗ ଖରାପ ଭାବିବ, କାଲିଠୁ ମୋତେ ସେ କଥା କହିବ ନାହିଁ। ଏଇଭଳି ଜିନିଷ କରିବା ଦ୍ୱାରା ଆମର ନିଜର କ୍ଷତି ଘଟେ। ଏଠାରେ ନାହିଁ କରିବା ପ୍ରଣିଧାନ ଯୋଗ୍ୟ ଅଟେ। ଅନ୍ୟ ଏକ ଉଦାହରଣ ହେଲା, ଆମ ପାଖରେ ଯଦି ପଇସା ନାହିଁ ବା ପଇସା ଥିଲେ ବି ଆମକୁ ଯଦି ଜଣେ ଲୋକ ସାହାଯ୍ୟ ମାଗୁଛନ୍ତି, ଆମେ ଦେଖି ଚାହିଁ ତାକୁ ସାହାଯ୍ୟ କରିବା ଉଚିତ ଅଟେ। ସିଏ କାଳେ ଆମେ ନାହିଁ କଲେ ଖରାପ ଭାବିବ ଭାବି ଆମେ ଇଚ୍ଛା ନଥିବା ସତ୍ତ୍ୱେ ବି କୁଆଡ଼ୁ ପଇସା ଯୋଗାଡ଼ କରି ହଉ, ନିଜ ପାଖରୁ ଆମେ ତାକୁ ଧାର ଉଧାର ଦେଇଥାଉ। କିନ୍ତୁ ସେ ପରିଶୋଧ କରିବା ବେଳେ ସେହି ଆଗ୍ରହ ଦେଖାନ୍ତି ନାହିଁ ଏବଂ ପରବର୍ତ୍ତୀ ସମୟରେ ଦେଖାଯାଏ, ପରିଶୋଧ କରିବାକୁ ନେଇ ଅନେକ ମନମାଳିନ୍ୟ ଘଟେ। ତାର ଫଳ ନାହିଁ ନ କହିବା ଲୋକ ହିଁ ଭୋଗେ, ଯିଏ ନେଇଥିବା ଲୋକର ଅସୁବିଧା ହୁଏ ନାହିଁ। ତେଣୁ ଆମେ ସମାଜକୁ ସାହାଯ୍ୟ କରିବା, ପରର ସେବା କରିବା, ଏସବୁର ଆବଶ୍ୟକତା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ସତର୍କ ସାବଧାନ ହୋଇ ଆମକୁ ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ପ୍ରତ୍ୟେକ କଥାରେ ହଁରେ ହଁ ମିଶାଇ ସବୁ କଥାରେ ଯଦି ଆମେ ହଁ କରି ଚାଲିବା, ଆମ ନିଜର ହିଁ କ୍ଷତି ହେବ। ଆମର ବିରାଟ କ୍ଷତି ହେବ। ସେ କ୍ଷତିକୁ ଆଉ ଭରଣା କରାଯାଇପାରିବ ନାହିଁ। ତେଣୁ ସ୍ଥଳ ବିଶେଷରେ ନାହିଁ କହିବା ଶିଖିବା ଆମର ଆବଶ୍ୟକତା ରହିଛି। ଚତୁର୍ଥ ବିନ୍ଦୁ ହେଲା, ଅନ୍ତର୍ମୁଖୀ ନ ହେବା ଏକ ଖରାପ ଗୁଣ ଅଟେ। ଆମେ ସମସ୍ତେ ବହିର୍ମୁଖୀ। ଆମେ ବାହାର ଜଗତରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଉ, ନିଜକୁ ଭୁଲି ଯାଉ। ନିଜ ଭିତରେ ଥିବା ଦକ୍ଷତାକୁ ଆଉ ନିଜ ଭିତରେ ଥିବା ଯୋଗ୍ୟତାକୁ ଭୁଲି ଯାଇ ଆମେ ବାହାର ଦୁନିଆରେ ହଜିଯାଇ ନିଜକୁ ଭୁଲିଯିବା ଏକ ଖରାପ ଗୁଣ ଅଟେ। ଏହାଦ୍ୱାରା ନିଜର ବହୁତ କ୍ଷତି ଘଟେ, ନିଜର ଉନ୍ନତି ହୁଏ ନାହିଁ। ଏଠାରେ ଏକ ଉଦାହରଣ ନିଆଯାଉ। ଗୋଟିଏ ପିଲାର ଭଲ ଶିକ୍ଷାଗତ ଯୋଗ୍ୟତା ବା ଭଲ ଜ୍ଞାନ ବୁଦ୍ଧି ଅଛି। ସେ ଯଦି ତାହାକୁ ନିଜେ ବୁଝି ଠିକ୍ ରାସ୍ତାରେ ଯଦି ଉପଯୋଗ କରି, ଉଚ୍ଚ ଆଶା ରଖି ଯଦି ସେ ଅର୍ଥ ଉପାର୍ଜନ କରି ଯଦି ନିଜର ପରିବାର ସମାଜର ଉପକାର କରିବା ନକରି, ସିଏ ଯଦି କେବଳ ବହିର୍ମୁଖୀ ହୋଇ ସାଙ୍ଗସାଥିର ମେଳରେ ପଡ଼ି, ଗୀତ ନାଚ ଫିଲ୍ମ ଦୁନିଆରେ ମାତି ନିଜକୁ ହଜିଯାଏ, ତାହେଲେ ନିଜର ଯେଉଁ ସବୁ ଜ୍ଞାନ ଗୁଣ ଥାଏ, ସେ ସବୁ ନଷ୍ଟ ହୋଇଯାଏ। ନିଜର ଉନ୍ନତି ହେବ ନାହିଁ, ସମାଜର ଉନ୍ନତି ହେବ ନାହିଁ, ପରିବାରର ବି ଉନ୍ନତି ହେବ ନାହିଁ। ତେଣୁ ଆମେ ସବୁବେଳେ ଅନ୍ତଃକରଣ ବା ଅନ୍ତର୍ମୁଖୀ ହେବା ଉଚିତ ଅଟେ। ପଞ୍ଚମ ପଏଣ୍ଟ ହେଲା ବା ପଞ୍ଚମ ବିଷୟ ହେଲା, ସଂସାରକୁ ଅନୁଧ୍ୟାନ ନ କରିବା ଏକ ବିରାଟ ଖରାପ ଗୁଣ ଅଟେ। ଅଧିକାଂଶ ଲୋକ ସଂସାରରେ କ'ଣ ଘଟୁଛି ଲକ୍ଷ୍ୟ କରନ୍ତି ନାହିଁ। ସେମାନେ ଅନେକ ଲୋକକୁ ଗୁରୁ କରିବାକୁ ଚାହାନ୍ତି, କାହାର ପରାମର୍ଶ ନେବାକୁ ବେଶୀ ଚାହାନ୍ତି, କିନ୍ତୁ ସଂସାରରେ କ'ଣ ଘଟୁଛି ସେଠାରୁ ଶିଖିବାକୁ ଚାହାନ୍ତି ନାହିଁ। ଏ ବିରାଟ ପୃଥିବୀ ଭିତରେ ଅନେକ ଘଟଣା ଘଟୁଛି। ଭଗବାନ ବି ଅନେକ ପଶୁ ପକ୍ଷୀ ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ଯାହାଙ୍କର କାର୍ଯ୍ୟକଳାପକୁ ଦେଖି ଆମେ ଅନେକ କଥା ଶିଖିପାରିବା। ସମାଜକୁ ଅନୁଶୀଳନ କରିବା ଦରକାର, ଗବେଷଣା କରିବା ଦରକାର, ଅନୁଧ୍ୟାନ କରିବା ଦରକାର। ଏହା ଯେଉଁ ଶିକ୍ଷା ଦେଇଥାଏ, କୌଣସି ଗୁରୁ, କୌଣସି ଶାସ୍ତ୍ର ବା କୌଣସି ପାଠରେ ଲେଖାଯାଇ ନଥାଏ। ଆମେ ବହୁତ କିଛି ଶିଖିପାରିବା। ଆମେ ରୋଜଗାର ପନ୍ଥା ଜାଣିପାରୁନାହୁଁ। ରୋଜଗାର କ'ଣ କରିବୁ ଆମ ମୁଣ୍ଡରେ ପଶେ ନାହିଁ। ଆମେ ଆକୁ ତାକୁ ପଚାରୁ। ପଚାରିବାର ଆବଶ୍ୟକତା ରହିଛି, କିନ୍ତୁ ତାଠୁ ଅଧିକ ଆବଶ୍ୟକତା ରହିଛି ସଂସାରକୁ ଲକ୍ଷ୍ୟ କରିବା। କେଉଁ ଦିଗରେ କାର୍ଯ୍ୟ କଲେ ରୋଜଗାର ଦୀର୍ଘସ୍ଥାୟୀ ହେବ, ଦୀର୍ଘ ରୋଜଗାର ଅଧିକ ହୋଇପାରିବ, ରୋଜଗାର ସୁରକ୍ଷିତ ହୋଇପାରିବ, ସେ ଦିଗରେ ଆମେ ଯଦି ମୁଣ୍ଡ ପୂରେଇବା, ନିଶ୍ଚିତ ଭାବରେ ଆମର ରୋଜଗାରରେ କୌଣସି ଅସୁବିଧା ହେବ ନାହିଁ। ଏଠାରେ ଗୋଟିଏ ଉଦାହରଣ ନିଆଯାଉ। ଯେଉଁ ପିଲାମାନେ ବା ଯେଉଁ ଲୋକମାନେ ପାଠ କମ୍ ପଢ଼ିଛନ୍ତି ବା ଯେଉଁମାନଙ୍କର ପାଠରେ ଇଚ୍ଛା ନାହିଁ ବା ଗରିବ ଦରିଦ୍ର ଅସୁବିଧାରେ ଅଛନ୍ତି, ସେମାନେ ଯଦି ରାଜମିସ୍ତ୍ରୀ କାମ ଶିଖିବେ, ଗାଡ଼ି ଗ୍ୟାରେଜ କାମ ଶିଖିବେ, ଆଉ ଯଦି ସେମାନେ ଛୋଟ ଛୋଟ ଟିଫିନ୍ ଦୋକାନ ଯଦି କୌଣସି ସହର ଆଖପାଖରେ କରିବେ ବା ଏଇଭଳି ଅନେକ କାମ ଅଛି, ଯେଉଁଥିରେ ନିଶ୍ଚିତ ରୋଜଗାର ଅଛି ଏବଂ ଏମାନେ ଏଗୁଡ଼ାକ ସବୁବେଳେ ସମାଜରେ ଡିମାଣ୍ଡ କାମ। ଆପଣଙ୍କର ଘର ତିଆରି କରିବା ରାଜମିସ୍ତ୍ରୀ ହେଉ କି ଗାଡ଼ି ଗ୍ୟାରେଜରେ ହେଉ, ସେମାନଙ୍କ ପାଖରେ ଏତେ କଷ୍ଟମର ଥାଆନ୍ତି ଯେ ସେମାନଙ୍କ ପାଖରେ ସମୟ ନଥାଏ। ସେମାନେ ସବୁବେଳେ ଡିମାଣ୍ଡ। ଏବଂ ଗୋଟେ ଟିଫିନ୍ ଦୋକାନ ଯେଉଁଠି କଲେ ବି 5-25 ରୋଜଗାର ହେଇପାରିବ। ତେଣୁ ଏଗୁଡ଼ାକ ଆମେ ନିଜେ ମୁଣ୍ଡ ପୁରେଇ ଖୋଜିବାକୁ ପଡ଼ିବ। ଆମକୁ କିଏ କହିଦେବ, ଆମେ ଯାଇ ଯାଇ ବଡ଼ ଲୋକ ହେଇଯିବା, ଏ କଥା ଘଟିବ ନାହିଁ। ତେଣୁ ସମାଜକୁ ଅନୁଧ୍ୟାନ କରି ବଞ୍ଚିବା ଆବଶ୍ୟକତା ଅଟେ। ଷଷ୍ଠ ବିନ୍ଦୁ ହେଲା, ଆମେ ବୈଜ୍ଞାନିକ ପଦ୍ଧତି ନ ଆପଣେଇବା, ଆମେ ସବୁବେଳେ ଜୀବନଟାକୁ ଖାମଖିଆଲି ଭାବରେ ନେଇଥାଉ। ଖାମଖିଆଲିର ସ୍ଥାନ ଜୀବନ ସଂଗ୍ରାମରେ ନଥାଏ। କୌଣସି କାର୍ଯ୍ୟ ସଂସାରରେ ଖାମଖିଆଲି ଭାବରେ ଚାଲିନାହିଁ। ଉଦାହରଣ ହେଲା ଧାନରୁ ଚାଉଳ ବାହାରିବା, ଆଖୁରୁ ଗୁଡ଼, ଚିନି, ମିଶ୍ରି ତିଆରି ହେବା, ଏଗୁଡ଼ା କୌଣସି ଖାମଖିଆଲି ଭାବରେ ଚାଲିନାହିଁ। ଆକାଶରେ ଉଡ଼ାଜାହାଜ ଉଡ଼ିବା ଖାମଖିଆଲି ଭାବରେ ଚାଲିନାହିଁ। କୀଟନାଶକ ଔଷଧ ଖାମଖିଆଲି ଭାବରେ ଚାଲିନାହିଁ। ରାସାୟନିକ ସାର ଖାମଖିଆଲି ଭାବରେ ପ୍ରସ୍ତୁତ ହୁଏ ନାହିଁ। କୌଣସି ଗାଡ଼ି ମଟର, ଉଡ଼ାଜାହାଜ, ରେଳଗାଡ଼ି କୌଣସି ମନ୍ତ୍ର ବା ଖାମଖିଆଲି ଭାବରେ ଚାଲିନାହିଁ। ଏ ସମସ୍ତ କାର୍ଯ୍ୟ ଏକ ବୈଜ୍ଞାନିକ ପଦ୍ଧତିରେ ଏବଂ ଟେକ୍ନିକାଲ ୱେରେ, ସାଇଣ୍ଟିଫିକ୍ ୱେରେ ଚାଲିଛି। ଆମେ ଏସବୁକୁ ଅନୁଧ୍ୟାନ କରିବା କଥା। ମନୁଷ୍ୟ ଏକମାତ୍ର ଜୀବ ଯିଏକି ତାର ପ୍ରତ୍ୟେକ କାମକୁ ଖାମଖିଆଲି ଭାବରେ ନେଇଥାଏ। ଅଧିକାଂଶ ଲୋକ ଜୀବନକୁ ଖାମଖିଆଲି ଭାବରେ ନେଇଥାନ୍ତି, ପାରମ୍ପରିକ ହିସାବରେ ନେଇଥାନ୍ତି। ସେମାନେ ଭାବନ୍ତି ବୈଜ୍ଞାନିକ ପଦ୍ଧତି ଈଶ୍ୱର ବିରୋଧୀ, ପାରମ୍ପରିକ ପଦ୍ଧତି ଈଶ୍ୱର ସପକ୍ଷବାଦୀ। ଏହା ସମ୍ପୂର୍ଣ୍ଣ ଭୁଲ। ଭଗବାନ କୌଣସି ଏକ ମୂର୍ଖ ଏବଂ ଗରିବ ଏବଂ କିଛି ନ ଜାଣିଥିବା ବ୍ୟକ୍ତି ନୁହନ୍ତି। ସେ ହେଉଛନ୍ତି ଗୋଟେ ମହାଜ୍ଞାନୀ, ବଡ଼ ବୈଜ୍ଞାନିକ, ବିରାଟ ଧନୀ। ତାଙ୍କୁ ପାଇବା ପାଇଁ ଏତେ ସହଜ ନହେଲେ ବି, କିନ୍ତୁ ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ବଞ୍ଚିପାରିବା ପାଇଁ ଆମେ ନିଶ୍ଚିତ ଭାବରେ ବୈଜ୍ଞାନିକ ପଦ୍ଧତି ଆପଣେଇବା ଉଚିତ ଅଟେ। ଆଜିକାଲିର ଯେଉଁ ନୂତନ ଜ୍ଞାନକୌଶଳ ବାହାରିଛି, ସାଇନ୍ସ ଟେକ୍ନୋଲୋଜି ବାହାରିଛି, ଯନ୍ତ୍ରପାତି ସବୁ ଉଦ୍ଭାବନ ହେଇଛି, ମନୁଷ୍ୟକୁ ସୁରକ୍ଷିତ ରଖିବା ପାଇଁ, ମନୁଷ୍ୟକୁ ଭଲରେ ରଖିବା ପାଇଁ, ଏସବୁ ଯାକର ଆମେ କମ୍ ସମୟରେ କେମିତି କାମ କରି ବା ଅଳ୍ପ ପରିଶ୍ରମ କରି ଭଲ ଆମେ ଯଦି ଆଉଟପୁଟ୍ ପାଇବା, ତାହେଲେ ବୈଜ୍ଞାନିକ ପଦ୍ଧତି ଆପଣେଇବାକୁ ପଡ଼ିବ। ଆଜି ଯେଉଁ ମୋବାଇଲ ବାହାରିଛି, ଏହାକୁ ଲୋକ ବୁଝିପାରନ୍ତି ନାହିଁ, ଏହାର ଦୁରୁପଯୋଗ କରନ୍ତି। ମୁଁ ତ କହିବି, ମୋବାଇଲ ଗରିବ ଲୋକଙ୍କ ପାଇଁ ବାହାର ଭଗବାନ ସୃଷ୍ଟି କରିଛନ୍ତି। କାହିଁକିନା ସେମାନଙ୍କୁ ଅନେକ ଲୋକ ଠକୁଥିଲେ, ମିଛ କହୁଥିଲେ, ଭୁଲ ଜ୍ଞାନବାଣୀ ଦେଉଥିଲେ, ଯାହାଫଳରେ ସେମାନେ ଜାଣିପାରୁନଥିଲେ। ଆଜି ଗୋଟେ ମୋବାଇଲ ଉଦ୍ଭାବନ ଫଳରେ ଗରିବ ପିଲାଟିଏ ୟୁଟ୍ୟୁବ କରି ବା ଗୋଟେ ଗୃହିଣୀଟି ଘରର ରୋଷେଇ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛି। ଅତି କମ୍ ସମୟରେ ନିଜର ପରିବାର ଲୋକ ସହିତ ଯୋଗାଯୋଗ କରିପାରୁଛି ଏବଂ ଅନେକ ଭୁଲ ଜିନିଷ ଯେଉଁଗୁଡ଼ାକ ସେ ଜାଣିପାରୁନଥିଲା, ଯଦି ସେ ଗୁଗୁଲରେ ଖୋଜିଦିଏ, ତାହେଲେ ସେ ରାସ୍ତା ବତାଇ ଦିଏ। କେଉଁଠି ପହଞ୍ଚିବ, କ'ଣ ଖାଇବ, ରୋଗ ହେଲେ କେଉଁ ବ୍ୟାୟାମ କରିବ, ଏ ସବୁ ଜିନିଷ ଟେକ୍ନିକ୍ ମୋବାଇଲ ମାଧ୍ୟମରେ ଉପଲବ୍ଧ ଅଟେ। ତେଣୁ ଆମକୁ ବୈଜ୍ଞାନିକ ପଦ୍ଧତି ଆପଣେଇବାକୁ ପଡ଼ିବ। ଅତଏବ ଏହି ଆଲୋଚନା ପର୍ଯ୍ୟାଲୋଚନାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଯେଉଁ ଛଅଟି ବିନ୍ଦୁ ବିଷୟରେ ଏଠାରେ ବର୍ଣ୍ଣନା କଲୁ, ଉକ୍ତ ଛଅଟି ବିନ୍ଦୁକୁ ଯଦି ଆମେ ଗୁରୁତ୍ୱର ସହିତ ଚିନ୍ତା କରିବା, ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ ଆମର ଉନ୍ନତି ହେବ, ବିପଦର ପରିମାଣ କମିବ। ଷଡ଼ରିପୁ ଠାରୁ ଏହି ଛଅଟି ଗୁଣକୁ ଯଦି ଆମେ ଅତି ଗୁରୁତ୍ୱର ସହିତ ନେଇ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମର ଭଲରେ ରହିବ, ଏଥିରେ ସନ୍ଦେହ କିଛି ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ଡକ୍ଟର ଅଶ୍ୱିନୀ କୁମାର ରାଉତ, ସହକାରୀ ପ୍ରଫେସର, ଗଣିତ।